ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି କାରଣ ମାଙ୍କର ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଜିକୁ ତିନି ଦିନ ହେବଣି ଏ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଅନନ୍ୟ ଏକ ଶକ୍ତିପୀଠ ମାଆ ଉଗ୍ରତାରାଙ୍କ ପୀଠରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, ଷୋଡ଼ଶ ଉପଚାର କ'ଣ, କେତେଦିନ ଆରମ୍ଭ ହେଲାଣି? ମୋ ନାଁ ଆଜ୍ଞା, ମୁଁ ହେଉଛି ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରାଙ୍କର ପୂଜକ। ଆମର ଷୋଡ଼ଶ ଉପଚାର ପୂଜା ଶାରଦୀୟ ଦୁର୍ଗାପୂଜା, ଆମର ଷୋଳାତ୍ମିକ ଦେବ ପୂଜା ଆରମ୍ଭ ହୁଏ। ଏହି ପୂଜା ଆମର ଷୋଳ ଜଣ ବ୍ରାହ୍ମଣଙ୍କୁ ବରଣ କରାଯାଏ। ଷୋଳ ଜଣ ବ୍ରାହ୍ମଣ ପ୍ରତିଦିନ ଆସି ଜଣେ ଜଣେ ଚଣ୍ଡୀପାଠ କରନ୍ତି। ଆମର ମୂଳାଷ୍ଟମୀ, ଯେଉଁଟା ଆମର ମିଥୁନ ଲଗ୍ନରେ ମୂଳାଷ୍ଟମୀ ଦିନ ଆମର ଷୋଳଶ ଉପଚାର ପୂଜା ଆରମ୍ଭ ହୁଏ। ଇଏ ହେଉଛି ଶାରଦୀୟ ଦୁର୍ଗା ପୂଜା। ୟାପରେ ଆମର ନବରାତ୍ରି ପୂଜା ହୁଏ। କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୃତିଧା। ଏହିସବୁ ମହାବିଦ୍ୟା ଗୋଟିଏ ଗୋଟିଏ ଦିନ ନବରାତ୍ରି ପୂଜା ଆମ ଉଗ୍ରତାରାଙ୍କ ପୀଠରେ ପାଳିତ ହୁଏ। ଉଗ୍ରତାରା ଉଗ୍ରଭାବ ବିପତ୍ତି, ମହାବିପତ୍ତିକୁ ଯିଏ ଦମନ କରୁଛି, ମହାକଷ୍ଟ ଅନ୍ତିମ ସୀମାର ଶେଷ ସମୟ କଷ୍ଟ, ତାକୁ ଯିଏ ଦମନ କରୁଛି ସିଏ ହେଉଛନ୍ତି ତାରା। ଯିଏ ତାର ୟତି, ଯିଏ ଦୁଃଖ ନିବାରଣ କରେ, ଇଏ ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ଦ୍ୱିତୀୟ ମହାବିଦ୍ୟା କାଳୀଙ୍କ ପର ଅବତାର ତାରା ଅବତାର, ତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ଇଏ ହେଉଛନ୍ତି ବି ନୀଳ ସରସ୍ୱତୀ, ଉଗ୍ର ତାରା ନୀଳ ସରସ୍ୱତୀ। ନାତୋ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେହେ ପ୍ରତ୍ୟାଳୀଳ ପଦସ୍ଥିତେ ସବହୃତି ସ୍ମେରାନନାମ ବରୁହେ। ଏଠି ଆମର ଫୁଲ ପଡ଼ିବାର ବିଶେଷତ୍ୱ ରହିଛି। ମାଙ୍କ ଯେକୌଣସି ଭକ୍ତ ଗୋଟେ ମନବାଞ୍ଛ ମନରେ ଗୋଟେ ଆଶା ଉପଜେଇ ମାଙ୍କ ଉପରେ ଯଦି ଫୁଲଟିଏ ଚଢ଼ାଏ ଆଉ ସେ ଫୁଲଟି ଖସି ପଡ଼େ, ତା'ର ମନରେ ଭାବନା ଆସେ ଯେ ମୋର କାର୍ଯ୍ୟ ନିଶ୍ଚିତ ସିଦ୍ଧି ହୋଇଗଲା। ଏ କେଉଁ ଆଦିମ ସମୟରୁ ମା ଏଠାରେ ପୂଜା ହୋଇ ଆସୁଛନ୍ତି। ମାଙ୍କର ଅନେକ ଗୁଡ଼ିଏ ପର୍ବ ଏଠି ପାଳିତ ହୁଏ। ବାସନ୍ତିକ ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜା, ରଜ ପର୍ବ, ଏହି ପ୍ରକାର ବିଭିନ୍ନ ପ୍ରକାର ପର୍ବ ମାଙ୍କ ପାଖରେ ପାଳିତ ହେଉଛି। କିନ୍ତୁ ଏଇ ଯେଉଁ ଷୋଳଶତିମକ ପୂଜା ଆମ ମାଙ୍କ ପାଖରେ ଆରମ୍ଭ ହୋଇଛି, ଏ ସହସ୍ର କୁମ୍ଭବରଣ ହୋଇ ବହୁତ ଲୋକ ଏଠି କୁମ୍ଭ ବରଣ କରନ୍ତି। ଆମର ଏଠି ପାଇକମାନେ ଅଛନ୍ତି। ଦଶ ସପ୍ତଦିନ ଆମର ପୂଜା ହୁଏ, ଅଷ୍ଟମୀ ଦିନ ସନ୍ଧି ପୂଜା ହୁଏ, ନବମୀ ଦିନ ଶାନ୍ତି ପୂଜା ହୁଏ। ବିଭିନ୍ନ ପ୍ରକାର ଉପଚାର ପୂଜା ହୋଇ ମାଙ୍କୁ ଏଠି ସନ୍ତୁଷ୍ଟ କରାଯାଏ। ଏ ବିଧିବିଧାନ ପାରମ୍ପରିକ ରୀତିରେ ଆମର କେଉଁ କାଳରୁ ଲାଗି ଆସିଛି ବିଭିନ୍ନ ପ୍ରକାର। ଇଏ ହେଉଛି ତାନ୍ତ୍ରିକ ପୀଠ, ମାଙ୍କର ତନ୍ତ୍ର ଉପଚାରରେ ପୂଜା କରାଯାଏ। ଏଠି ଯେକୌଣସି ଭକ୍ତ ତା'ର ମନ୍ତ୍ରଟିଏ ବୋଲେ ସେ ତାନ୍ତ୍ରିକ ହୋଇଯାଏ, କାରଣ ମାଆ ହେଉଛନ୍ତି ତାନ୍ତ୍ରିକ ଦେବୀ। ଏ ହେଉଛନ୍ତି ଶକ୍ତିପୀଠ, ତାନ୍ତ୍ରିକ ପୀଠ। ମାଆଙ୍କର ଆଉ କ'ଣ ଅନନ୍ୟ ପୂଜା ରହିଥିବ ଏ ଷୋଡ଼ଶ ଉପଚାର ପୂଜା ଭିତରେ ରହିଛି? ମୁଁ ହେଲି ଉଗ୍ରତାରା ରଘୁଭାଇନା, ରଘୁନାଥ ସାମନ୍ତରା ପୂଜକ। ଓଂ ପ୍ରତ୍ୟାଳୀଢ଼ ପଦାରେ ପିତାଙ୍ଗ୍ରି ସବରୁ ଘୋରାଟୋ ହାସା ପରାମ ଖଡ଼ିଗେନ୍ଦି ପର ଘରତି ଖର ପର ଭୁଜା ଭୁଙ୍କାର ବିଜତ ହବାମ ଖରବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଇକ ନାଗେଜୁଦଂ ଜଡ୍ୟ ନାଶକ ପାଳତ୍ୟୁଦଂ ହନ୍ତୁ ଉଗ୍ରତାରା ସ୍ୱୟଂ ହନ୍ତି ଉଗ୍ରତାରା ସ୍ୱୟଂ। ଏଇ ଯେଉଁ ନବରାତ୍ରି, ଏଇ ଯେଉଁ ଦଶହରା ପୂଜା ଆମର ଷୋଳଦିନ ପୂଜା ହୁଏ। ଏଇ ଯେଉଁ ଷୋଳଦିନ ପୂଜା ହୁଏ, ଦ୍ୱିତୀୟ ଅବସର ଠାରୁ, ମହାଅଷ୍ଟମୀ ଠାରୁ ଦ୍ୱିତୀୟ ଅବସର ଠାରୁ ଆମର ଆଜି ପୂଜା ଆରମ୍ଭ ହୁଏ। ଆଜିକା ହେଲେ ତିନି ଦିନ ପୂଜା ହେଲା। ଏଇ ଯେଉଁ ପୂଜା ହେଲା ଆମର ଯେଉଁ ଭୋଗ ଲାଗେ, କ'ଣ ଭୋଗ ଲାଗେ ନା ସକାଳୁ ମାଆଙ୍କର ଆଳତି ଭୋଗ ହୁଏ। କ'ଣ ଆଳତି ଭୋଗ ହୁଏ ନା ଯେଉଁ ମଙ୍ଗଳା ଆଳତି ହୁଏ, ମଙ୍ଗଳା ଆଳତି ପରେ ମାଆଙ୍କର ଚୁଡ଼ାସା ଭୋଗ ହୁଏ, ବାଳଭୋଗ ପୂଜା ହୁଏ। ତା'ପରେ ଦ୍ୱିପରେ ଗୋଟେ ଶଙ୍ଖୁଡ଼ି ଭୋଗ କରାଯାଏ। ଶଙ୍ଖୁଡ଼ି ପରେ ଅନ୍ନ ଡାଲି କ୍ଷୀରି ଖେଚଡ଼ି ଆଉ ମାଛ ପୋଡ଼ାବଳି ମାଛ ଝୋଳ ଏଇସବୁ ପୂଜା କରାଯାଏ। ରାତିକି ହେଲା ମାଆଙ୍କର ଯେଉଁ ଅବକାଶ ହୋଇକି ମାଆଙ୍କର ଯେଉଁ ଶୟନ କରାଯାଏ, ଏଇ ଶୟନ ଭୋଗରେ ଚୁଡ଼ାସା ଭୋଗ କରିକି ମାଆଙ୍କୁ ଶୟନ କରାଯାଏ। ଶ୍ରଦ୍ଧାଳୁ ଅଛନ୍ତି, ଆପଣ କେବେଠୁ ମନ୍ଦିର ଆସୁଛନ୍ତି? ଯେହେତୁ ଷୋଡ଼ଶ ଉପଚାର ମାଆଙ୍କର ବିଶେଷ ରୀତିନିୟମ ପୂଜା କରାଯାଉଛି, ମାଆଙ୍କ ମହିମା କ'ଣ ରହିଛି, ଆପଣ ନିଜେ ହୃଦୟଙ୍ଗମ କରିଥିବେ? ମୁଁ ଦୀର୍ଘ 20 ବର୍ଷ ହେଲା ମନ୍ଦିରକୁ ଆସୁଛି। ମୁଁ ମୋ ଏଠିକି ଆସିଲା ପରେ ଶାନ୍ତି ଲାଗେ, ମୋ ମନସ୍କାମନା ପୂରଣ ବି ମୋର ବହୁତ ହେଇଛି। ମୁଁ ଦୀର୍ଘ 2007 ଆଜି ପର୍ଯ୍ୟନ୍ତ ବି ସରପଞ୍ଚ ଅଛି ମାଆଙ୍କ ଆଶୀର୍ବାଦରୁ। ମୁଁ ଖୋର୍ଦ୍ଧା ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଅଛି, ଶ୍ରୀ ଭାବଗିରି ସାହୁ ରାଜୁ ବୋଲି ସମସ୍ତେ ପରିଚିତ। ତେଣୁ ଏ ମାଆଙ୍କ ପାଖରେ ମୁଁ ପ୍ରତି ଗୁରୁବାର ଆସିକି ପହଞ୍ଚେ। କୋଭିଡ଼ ସମୟ ବନ୍ଦ ଥିଲା, ମୁଁ ପ୍ରତି ଗୁରୁବାର ଆସିଛି। ମାଆଙ୍କର ଆଶୀର୍ବାଦ ସଦାବେଳେ ସର୍ବସଦା ସମସ୍ତଙ୍କ ପାଇଁ ଅଛି ଆଉ ରୁହେ। ଦେଖିପାରୁଥିବେ ଆପଣ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଅଛି, ଆପଣ ମନ୍ଦିର ପରିସର ଦେଖିବାକୁ ଚାହିଁବି। ସମସ୍ତ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏକାଠିତ ହୋଇଛନ୍ତି, ଯେହେତୁ ମାଆଙ୍କୁ ବିଶେଷ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରୁଛି। ତ ଦେଖୁଥିବେ ମାନସିକ ରହିଛି, ସେମାନେ ମାନସିକ କୁମ୍ଭ ମଧ୍ୟ ବସି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମାଆଙ୍କର ଷୋଡ଼ଶ ଉପଚାର ପୂଜା ଅଛି, ମାଆଙ୍କ ମହିମା ତ ଅନେକ ରହିଛି। ଆପଣଙ୍କର ମହିମା ଅନେକ, ମୁଁ ସନତ ମିଶ୍ର ଭୁବନେଶ୍ୱର ଆସିଛି ମୋର ପୁଅ ବୋହୂ ସ୍ତ୍ରୀ ସହିତ। କିନ୍ତୁ ଏଇ ଯେଉଁ ପୂଜାରେ
ମାଆଙ୍କର ପୂଜାରେ ଲୋକମାନଙ୍କର ଅଭିଳାଷ ପୂର୍ଣ୍ଣ ହୁଏ। ମୁଁ ବୋହୂଙ୍କୁ ଏଠୁ ପଠାଇଛି, ମାଆଙ୍କ ପାଖରେ ଯେତେବେଳେ ଆସିଛି ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଛି। ହଁ, ଏବେ ନିକଟରେ ଜଣଙ୍କର ଝିଅ ବାହାଘର ହୋଇପାରିଲା, ତାଙ୍କୁ ସାଙ୍ଗରେ ସାର୍ଙ୍କୁ ନେଇକି ତାଙ୍କ ଝିଅର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଲା। ବହୁତ ଖୁସି ସେ ମାଆଙ୍କୁ ଯେତେବେଳେ ଯେଉଁ ସମୟରେ ମୁଁ ପଠାଇଛି। ମୁଁ ଆଷ୍ଟ୍ରୋଲୋଜି କାମ ବି କରେ, କିନ୍ତୁ ଏଇ ପରିପ୍ରେକ୍ଷୀରେ ବୃହସ୍ପତି ଗ୍ରହଙ୍କ ଶାନ୍ତି ପାଇଁ, ବୃହସ୍ପତି ମହାଗ୍ରହଙ୍କ ଶାନ୍ତି ପାଇଁ ମୁଁ ଉଗ୍ରତାରା ମାଆଙ୍କୁ ପାଖକୁ ଲୋକଙ୍କୁ ବହୁ ଲୋକଙ୍କୁ ପଠାଇଛି ଏବଂ ଆସିଛନ୍ତି। ସେମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ମାଆ ଦୟାମୟୀ କରୁଣାମୟୀ, ତା ବିଷୟରେ ଆମକୁ କହିବା ପାଇଁ ଆମ ଭିତରେ ଭାଷା ବି ଆମ ପାଖରେ ନାହିଁ। ଯାହା ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ମୋର ମାଆ ଦୟାମୟୀ କରୁଣାମୟୀ, ସେଇଆ ଯଦି ଦେଖିପାରୁଥିବେ ମାଆ କିଭଳି ଭାବେ ନିଜର ଦିବ୍ୟ ଚକ୍ର ଅନୁଛନ୍ତି ଓ ତାଙ୍କର ଷୋଡ଼ଶ ଉପଚାର ବର୍ତ୍ତମାନ ପୁରା ଚାଲିଛି। ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ସମାଗମ ରହୁଛି, ଯେହେତୁ ମାଆଙ୍କର ବିଶେଷ ରୀତିନୀତି ଅନୁଯାୟୀ ଏ ଦଶହରା ଉପଲକ୍ଷେ ପୂଜା କରାଯାଉଛି। ଅନେକ ଦଶହରାଳୁ ଶ୍ରଦ୍ଧାଳୁମାନେ ଏକତ୍ରିତ ହେଉଛନ୍ତି, ନିଜ ମନବାଞ୍ଛା ନେଇକି ଆସୁଛନ୍ତି। ମାଆଙ୍କ ମହିମା, ମାଆଙ୍କ ଗାରିମା ନିଶ୍ଚିତ ଆମେ ଅର୍ଗସ୍ ଟିଭି ମାଧ୍ୟମରେ ଆପଣ ଜଣାଇ ଚାହିଁବୁ। ନିଶ୍ଚିତ ଯଦି ଆପଣମାନେ ଥରେ ବି ଆସିଛନ୍ତି ଆଉଥରେ ନିଶ୍ଚୟ ମାଆଙ୍କ ପୀଠକୁ ଆସିବେ ଓ ମାଆଙ୍କର ଆଶିଷ ନିଶ୍ଚୟ ଭିକ୍ଷା ପାଇକି ଯିବେ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।